ବୁଧବାର, ଶୁକ୍ରବାର, ରବିବାର ଏ 3 ଦିନ ତ ଆମିଷ ବାରି। ଆଉ ଆମ ଘରେ ବେଶ କରିକି ମାଛଟା ହିଁ ହୁଏ, କାହିଁକି ନା ବ୍ରଏଲର ଚିକେନଟା ଦେହ ପାଇଁ ଅନହେଲ୍ଦି ଆଉ ମଟନଟା ବି ବହୁତ ଚର୍ବି ଥାଏ, ସେଥିପାଇଁ ଖାଇ ହୁଏ। ଦେଶୀ ଚିକେନ ମୋତେ ରାନ୍ଧି ଆସେନି। ମୋ ଶାଶୁ ଆଉ ମୋ ହଜବେଣ୍ଡ ଯେମିତି ଟେଷ୍ଟି ରାନ୍ଧନ୍ତି, ମୁଁ ସେଇଟା ରାନ୍ଧିପାରେନି। ମାଛଟା ହିଁ ମୁଁ ଭଲସେ ପାରେ ସେଥିପାଇଁ। ଆଉ ଏ ମାଛ କେମିତି ରନ୍ଧା ହେଉଛି ଜାଣିଛନ୍ତି? ମାଛକୁ ଆମର ଜିରା, ଲଙ୍କା, ପିଆଜ ଗ୍ରାଇଣ୍ଡିଙ୍ଗ କରିକି ସେ ମସଲା ଦେଇକି ମାଛଟାକୁ ଭଜା ହେଉଛି। ଏଠି ରଖା ହେଇଛି ବିହନ ଭଜା। ଆଉ ସେ ବିହନଟାକୁ କେମିତି ଭଜା ହେଇଛି ଜାଣିଛନ୍ତି? ବେସନ, କଞ୍ଚା ଲଙ୍କା, ପିଆଜକୁ ଚୁନ ଚୁନ କରିକି କାଟିକି ତା ସହିତ ମିଶେଇକି। ବେସନ ଅଳ୍ପ ମାତ୍ରାରେ ମିଶେଇବେ, ଯେମିତିକା ବିହନର ଟେଷ୍ଟ ରହିବ। ନହେଲେ ବେସନ ବେଶୀ ହେଇଗଲେ ବିହନର ଟେଷ୍ଟ କମିଯିବ। ଏଇ ଫାଷ୍ଟ ଆକୁ ବଡ଼ା ଭଳିଆ କରିଦିଆଗଲା ବିହନଟାକୁ। ତାପରେ ତାକୁ ଟମାଟୋ, ପିଆଜ, କ୍ୟାପ୍ସିକମ୍ ଥିବ ଯଦି ତାକୁ ଚିଲି ଟାଇପ୍ର କରିଦେବେ। ବିହନ ବଡ଼ା ଚିଲି ବହୁତ ଟେଷ୍ଟି ଲାଗେ ଆଉ ବେଶ କରିକି ପଖାଳ ସାଙ୍ଗରେ। ମୁଁ ସକାଳୁ ଅଲରେଡ଼ି ପଖାଳ କରିକି ରଖିଦେଇଛି। ଏବେ ମାଛକୁ ମସଲା ଦେଇକି ଭାଜୁଛି, ବିହନକୁ ଚିଲି କରିବି। ଇଏ ଯେଉଁ ଖରା ହେଇଛି, ଥଣ୍ଡା ଥଣ୍ଡା ପଖାଳ। ଆଉ ମୁଁ ପଖାଳ ସହିତ କ'ଣ କରେ ନା ଘୋଳ ଦହିକୁ ମିଶେଇ ଦିଏ। ଘୋଳ ଦହି ପଖାଳ ମିଶିଗଲା ପରେ ତାର ଯେଉଁ ଟେଷ୍ଟ, ପଖାଳ ସାଙ୍ଗର ମସଲା ଦିଆ ମାଛ ଭଜା ଆଉ ବିହନ ଚିଲି ଖାଇ ଦେଇକି ଦ୍ୱିପହରେ ଆତ୍ମତୃପ୍ତି କରିକି ଶାନ୍ତିରେ ଶୋଇପଡ଼ିବି।